আমি লাউର କ'ଣ କରିବୁ? ସନ୍ତୁଳା ଟିକେ କରିଦେବି ଆଉ। ଖାଇବୁ ନା? ନା ଖାଇବୁ। ନା ନା। ଆଉ ଇଏ ଚକୁଳି କଲେ ଖାଇବୁ ନା? ହଁ ଚକୁଳି କରିଦେ। ଲାଉର ଚକୁଳି ପିଠା ଖାଇ ଭଲ ଲାଗେ। ହଉ ହଉ। ଚକୁଳି ଖାଇକି ଦେଖନି କେମିତି ଲାଗୁଛି। ଦେଖିଆ। ଲାଉର ହେଇଛି ବୁଝିଲ ନା? ତମର ନର୍ମାଲ ତ ଚକୁଳି ଖାଉ, ଲାଉ ଚକୁଳି ଭଲ। ବଢିଆ ହେଇଛି।